ଗୋଟି କବି ଅନିରୁଦ୍ଧ ମହାନ୍ତିଙ୍କୁ ଅନୁରୋଧ କରୁଛି କବିତାର ଶୀର୍ଷକ ଉତ୍କଳ ଜନନୀ ପଦେ ପାଇ। ଉତ୍କଳରୁ ଉଡ୍ରଖଣ୍ଡ କୋଷଳରୁ କଳିଙ୍ଗ କଙ୍ଗୋଦ ଅତୀତ ଅଙ୍କିତ ବା ଆପଣଙ୍କ ଶତାବ୍ଦୀରେ ଦେଶବ୍ୟାପୀ ଚର୍ଚ୍ଚା ହୁଏ ଜର୍ଜରିତ ଜାତୀୟ ବୋଧତା ଗୋଧୂଳି ଗୋଟାଏ ଥାଏ ଗଙ୍ଗା ଚିର ଗୋଦାବରୀରେ କବିତାର ଶୀର୍ଷକ ଉତ୍କଳ ଜନନୀ ପଦେ କବି ଅନିରୁଦ୍ଧ ମହାନ୍ତି। ଆଜିର୍ ଏ ଶାନ୍ତ ଶୀତଳ କାନ୍ତ କୋମଳ କମ୍ର କମନୀୟ ମନୋଜ୍ଞ ମଞ୍ଜୁଳ ଚିତ୍ତାକର୍ଷକ ଭାବ ଉଦ୍ଦୀପକ ଏବଂ ଏଭଳି ଏକ ବରେଣ୍ୟ ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ସମଗ୍ର ସମସ୍ତ ପ୍ରଜ୍ଞାପୁତ୍ର ପୁତ୍ରୀଙ୍କର ଚରଣାବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର କବିତାର ଶୀର୍ଷକ ଉତ୍କଳ ଜନନୀ ପଦେ। ଭାରତ ବର୍ଷର ସୁରମ ସୁନ୍ଦର ନିଃସର୍ଗ ଶୋଭା ମଣ୍ଡଳୀ ଚାରୁ ହାସ୍ୟମୟୀ ଚିର ଲାସ୍ୟମୟୀ ଧନ୍ୟା ଉତ୍କଳ ଜନନୀ, ଧନ୍ୟା ଉତ୍କଳ ଜନନୀ। ତୁଙ୍ଗଗିରି ମାଳ କ୍ଷେତ ସୁଶ୍ୟାମଳ ଶ୍ୟାମ ଦୁର୍ବାଦଳ ରସା ରଜତ ଶୋଭିନୀ ବିମଳ ଯାମିନୀ କଷାୟ ଉଷା ସୁଦୃଶା କୁସୁମ ମଣ୍ଡିତ ପାଦପ ଶୋଭିତା ଚାରୁଲତା ବିମଣ୍ଡନୀ ରଜତ ଜୋତ୍ସନା ନିଶିଥ ମଣ୍ଡନା ବନ୍ଦଇ ପଦେ ପଦ୍ମିନୀ, ବନ୍ଦଇ ପଦେ ପଦ୍ମିନୀ। ଝର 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 ଝରଇ ନିର୍ଝର ଝରାଇ ଅମୃତ ଧ୍ୱନି କୁହୁ କୁହୁ ଗାନ ପରବୃତ ଜନ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବିମଳ ଆକାଶ ସୁନୀଳ ପ୍ରକାଶ ସୁଷମା ଉଠଇ ଝଳି କଳ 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 ନୀଳ ଉର୍ମିମାଳ ସାଗର ମୁକୁତମାଳି, ସାଗର ମୁକୁତମାଳି। ସକଳେ ସାନନ୍ଦେ ସୌମ୍ୟ ଅରବିନ୍ଦେ ବନ୍ଦୀ ଉତ୍କଳ ଜନନୀ ସମୀର ନିଦରେ ଉର୍ମିମାଳା ଛନ୍ଦେ ଦିଅନ୍ତି ମଙ୍ଗଳ ଧ୍ୱନି, ଦିଅନ୍ତି ମଙ୍ଗଳ ଧ୍ୱନି। ବନ୍ଦଇ କମଳା ସୁରମ୍ୟା ସୁଢଳା ବିମଳ ଚାରୁ ହାସିନୀ ସିଏ ମା ଭବାନୀ ଉତ୍କଳ ଜନନୀ, ସିଏ ମା ଭବାନୀ ଉତ୍କଳ ଜନନୀ। ସାରଳା ଶକ୍ତି ରୂପିଣୀ, ସାରଳା ଶକ୍ତି ରୂପିଣୀ। ଦିଅ ମା ସମ୍ପ୍ରତି କଙ୍କାଳେ ଶକତି, ଦିଅ ମା ସମ୍ପ୍ରତି କଙ୍କାଳେ ଶକତି। ସତ ସିଂହ ବଳ ଘେନି ପୂର୍ଣ୍ଣାଙ୍ଗ ଉତ୍କଳ ସ୍ଥାପି ଉଢ଼ବୀର ବନ୍ଧୁ ଉତ୍କଳ ଜନନୀ, ବନ୍ଧୁ ଉତ୍କଳ ଜନନୀ, ବନ୍ଧୁ ଉତ୍କଳ ଜନନୀ।